ନମସ୍କାର, ମୁଁ ହରିକୃଷ୍ଣ ଦାସ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁ ବିଷୟ ପରି ଆଜି ମଧ୍ୟ ଆଉ ଗୋଟିଏ ବିଷୟ ନେଇକି ଆସିଛି। ସେ ବିଷୟଟି ହେଉଛି ଖର୍ଚ୍ଚରୁ ମୁକ୍ତି। କେଉଁ ଉପାୟରେ ଆମେମାନେ ଖର୍ଚ୍ଚରୁ ମୁକ୍ତି ଓ ଟଙ୍କାର ସଦୁପଯୋଗ କରିପାରିବା, ତାହା ବିଷୟରେ ମୁଁ ଆଲୋଚନା କରିବି। ବିଶେଷ କରି ମୁଁ ଦୁଇଟି ଶ୍ରେଣୀକୁ ବିଭକ୍ତ କରିଛି। ପ୍ରଥମ ପିତାମାତା, ଦ୍ୱିତୀୟ ସନ୍ତାନ। ପ୍ରଥମେ ପିତାମାତାଙ୍କୁ ଆଲୋଚନା ପରିସରକୁ ନେଉଛି। ପିତାମାତାମାନେ ଯେଉଁଭଳି ଭାବରେ ନିଜର ସନ୍ତାନ ପାଇଁ ଟଙ୍କା ଖର୍ଚ୍ଚ କରିଥାନ୍ତି ଓ ଏହାର ସେମାନେ ହିସାବ କିତାବ ରଖିନଥାନ୍ତି, ତେଣୁକରି ପିଲାମାନେ ଟଙ୍କାକୁ କିପରି ଭାବରେ ଖର୍ଚ୍ଚ କରୁଛନ୍ତି, ତାହାକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ଦରକାର। ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରିବା ଦରକାର। ବିଶେଷ କରି ଛୋଟ ପିଲାଙ୍କୁ ବାହାର ଖାଇବା ନ ଦେଇ ସେଇ ଟଙ୍କାରେ ଘରେ ରୋଷେଇ କରି ଖାଇବାକୁ ଦିଅନ୍ତୁ। ଆଉ ଗୋଟେ ଉପାୟ ହେଉଛି ଯେ ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ, ତାହା ହେଉଛି ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖି ଖର୍ଚ୍ଚ କରାଯିବା ଉଚିତ। କାରଣ ମୁଁ ସମାଜରେ ଏମିତି ଲୋକଙ୍କୁ ଦେଖିଛି ଯେ ଯେଉଁମାନେ କି ଅଯଥାରେ ଟଙ୍କା ଉଡ଼ାଇଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଏପରିକି ଲୋକମାନେ ଅଛନ୍ତି ଯେଉଁମାନେ ସବୁବେଳେ କହିଥାନ୍ତି ଯେ କାଲି କିଏ ଦେଖିଛି। ସେମାନେ ବର୍ତ୍ତମାନରେ ହିଁ ଅର୍ଥକୁ ଖର୍ଚ୍ଚ କରିଥାନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଆପଣଙ୍କର ପରିସ୍ଥିତି ହିସାବରେ ଟଙ୍କାର ବିନିଯୋଗ କରନ୍ତୁ। ବିଶେଷ କରି ପିତାମାତାଙ୍କୁ ଏତିକି କହିବି ଯେ ଆପଣମାନେ ସବୁବେଳେ ଛୋଟ ପିଲାଙ୍କ କଥାରେ ନ ପଡ଼ି ପିଲାମାନଙ୍କୁ ବୁଝାନ୍ତୁ। ଯେତେ ସମ୍ଭବ ପିଲାମାନଙ୍କୁ ଘରେ ବିଭିନ୍ନ ଖାଦ୍ୟ ଖାଇବାକୁ ଦିଅନ୍ତୁ। କାରଣ ଏବେ ଯଦି ପିଲାମାନଙ୍କୁ ଏବେଠୁ ଅର୍ଥ ବିଷୟରେ ନ ସଚେତନ କରିବେ, ତାହେଲେ କିଏ ଜାଣିଛି ଯେ ଆସନ୍ତା ଭବିଷ୍ୟତ କିପରି ଆପଣଙ୍କର ଭାଗ୍ୟ ଥିବ। ସେଥିପାଇଁ ଟଙ୍କାକୁ ଗୁରୁତ୍ୱ ଦିଅନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ଏହି ବିଷୟଟି ଭଲ ଲାଗିଥିବ। ଯଦି କେଉଁଠି ଭୁଲ ରହିଯାଇଥିବ, ତାହେଲେ କ୍ଷମା କରିଦେବେ। ଯଦି ଏମିତି ମୋ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ କମେଣ୍ଟ ଦିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ସହ ଖର୍ଚ୍ଚରୁ ମୁକ୍ତିର ପାର୍ଟ 2, ହଷ୍ଟେଲ ପିଲାମାନଙ୍କ ଖର୍ଚ୍ଚରୁ ମୁକ୍ତିକୁ ନେଇ ଆସିବି। ଧନ୍ୟବାଦ।